ଚାଷୀଙ୍କୁ ମରଣ ଯନ୍ତ୍ରଣା। ଟୋକନ ଅଛି ଧାନ ନେଇ ଚାଷୀ ବି ଆସୁଛି, କିନ୍ତୁ ମଣ୍ଡିରେ ଧାନ କିଣିବାକୁ କେହି ନାହିଁ। ମାସେ ହେଲାଣି ପ୍ୟାକ୍ସ ଓ ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ। ଯୋଗାଣ ବିଭାଗ ମନ୍ତ୍ରୀ ଓ ସଚିବଙ୍କ ମୁହଁରେ ତୁଣ୍ଡି, ବିକଳ୍ପ ବ୍ୟବସ୍ଥା ନୁହେଁ, ଖସିବାକୁ ଚାଲିଛି ବାହାନାବାଜି। ବାଲେଶ୍ୱରରୁ ବୌଦ୍ଧ, ସୁନ୍ଦରଗଡ଼ରୁ ଝାରସୁଗୁଡ଼ା, ସବୁଠି ସମାନ ଚିତ୍ର। ଆଉ ଏ ଅବ୍ୟବସ୍ଥା ଉପରେ ମୋହର ମାରୁଛି ଯୋଗାଣ ବିଭାଗର ଦସ୍ତାବିଜ। ଡିଏଲ୍ପିସିର ନିଷ୍ପତ୍ତି ଅନୁସାରେ 18 ଜିଲ୍ଲାରେ ଆରମ୍ଭ ହେବା କଥା ଖରିଫ ଧାନ କିଣା, କିନ୍ତୁ ଆରମ୍ଭ ହୋଇଛି 12 ଜିଲ୍ଲାରେ। ଝାରସୁଗୁଡ଼ାରେ 16 କହି ଖୋଲିଲେନି ମଣ୍ଡି। ବାଲେଶ୍ୱରରେ 2 ଜଣ, ସୁନ୍ଦରଗଡ଼ରେ 3 ଜଣ, କୋରାପୁଟରେ 16 ଜଣ, ମାଲକାନଗିରିରେ 30, ବୌଦ୍ଧରେ 53 ଜଣ ଚାଷୀ ବିକିଛନ୍ତି ଧାନ। ଚଳିତ ବର୍ଷର ଟାର୍ଗେଟ 15,74,000 ଚାଷୀଙ୍କଠୁ ଧାନ କିଣିବା। ଶୁକ୍ରବାର ସୁଦ୍ଧା 12 ଜିଲ୍ଲାର 81,834 ଜଣ ଚାଷୀ ବିକିଛନ୍ତି ଧାନ। ତରବରିଆ ଭାବେ ଅଧିକ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଚୁପ୍ ବସିଛି ଯୋଗାଣ ବିଭାଗ। ମିଲର ମାନେ ମୁଖ୍ୟ ଜିନିଷ ହଉଛି ଆଜ୍ଞା, ଚାଷୀ ମାନେ ଧାନ ଆନୁଛନ୍, ଆଉ ମୁଖ୍ୟ ଜିନିଷ ଆମର ଗାଡ଼ି ମଟର କଥା। ଧାନ ଯଦି କିଛି ନି ହେଲା ବୋଲି ଦିନକୁ ଯଦି 2000 କ୍ୱିଣ୍ଟାଲ ଯଦି ନି ଉଠିଲା ବୋଲେ ତ ଅସୁବିଧା କଥା। ମୁଖ୍ୟ ଜିନିଷ ହଉଛି ଆମର ମିଲର ମାନଙ୍କର ଉପରେ ନିର୍ଭର କରୁଛି, ସେମାନେ କେନ୍ତା କରି ଧାନକେ ଜଲ୍ଦି କରି ଉଠାଇବେ। ଅଦିନିଆ ବର୍ଷା ଯଦି ପଳେଇ ଆଇଲା ବୋଲେ ବହୁତ ହଇରାଣ ହେବେ ଚାଷୀମାନେ, ସେ ପ୍ରତି ବି ଟିକେ ଦୃଷ୍ଟି ଦେବାର ଅଛି। ମୁଁ ଧାନ ମୋର 11/12/21 ଆମର ଆସିଥିଲା ମେସେଜ ଆସିଥିଲା 75 କ୍ୱିଣ୍ଟାଲ, ମୁଁ ଆଜ୍ଞା ଆଣିକି ଧାନ ଆଣି ପକେଇ କିଛି ଆଜ୍ଞା ହେଇପାରୁନି, ବର୍ଷା ଉଠିଲାନି ଆଜ୍ଞା, ଏସବୁ ଆସିଯିବ କରିବ ଯେଉଁ କଷ୍ଟ ଆଜ୍ଞା। ମୁଁ ଧାନ କାଟିଛି, ବର୍ଷା ଫଳ ତୋଫାନ ସାର ଆଣ୍ଠୁ ପାଣିର ଧାନ ପଡ଼ିଛି। ନଭେମ୍ବର 14 ଆନ୍ଦୋଳନ କରୁଛନ୍ତି ଓଡ଼ିଶା ସମବାୟ କର୍ମଚାରୀ। 1,708 ପ୍ୟାକ୍ସ ଓ ଲ୍ୟାମ୍ପସ କର୍ମଚାରୀ 5 ଦଫା ଦାବି ଉଠାଇଛନ୍ତି। ନଭେମ୍ବର 30 ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି ସମବାୟ କର୍ମଚାରୀ, କିନ୍ତୁ ସବୁ ଜାଣିବି ଅନ୍ନଦାତାଙ୍କୁ ଅବ୍ୟବସ୍ଥାର ଚକ୍ରବ୍ୟୁହକୁ ଠେଲି ଦେଇଛନ୍ତି ରାଜ୍ୟ ସରକାର। ଆଜି ଯଦି ସମବାୟ ବା କ୍ଷୁଦ୍ର ଚାଷୀମାନେ ଯଦି ସଫଳ ହେଇଛନ୍, କେବଳ ସମବାୟ ସମିତି ମାଧ୍ୟମରେ ଋଣ ନେଇକରି ସଫଳ ହେଇଛନ୍, ଯେନ୍ମାନଙ୍କୁ ସାହୁକାରମାନେ ଲୁଟ୍ କରୁଥିଲେ ତାଙ୍କର ବିରୁଦ୍ଧରେ ସମବାୟ ଆନ୍ଦୋଳନ ଥିଲା ଆଉ ସମିତି ସେଥିରୁ ସୃଷ୍ଟି ହେଇଛି। ଆଜି ବି ଚାଷୀମାନେ ଯଦି ଉପକୃତ ହେଉଛନ୍, ତାଙ୍କର ଠାନ ହେଉଛନ୍, ଆଉ ସରକାର ପ୍ରତ୍ୟେକ କ୍ଷେତ୍ରରେ ଟାଳଟୁଲ ନୀତି କରୁଛନ୍। ଆମର ଯେଉଁ 5 ଦଫା ଦାବି, ସେ ଦାବିକୁ ନେଇକରି ଆମେ ଧାରଣାରେ ଅଛୁ। ଆମେ ଧାନ କିଣାରେ ଅସହଯୋଗ କରିବୁ ବୋଲି କୌଣସି ପ୍ରକାର ଆମେ ମାନେ ଧାରଣା ଏଇଟା ଦେଉନୁ, ଆମେ ଧାରଣା ଦେଇଛୁ ଆମର 5 ଦଫା ଦାବି ନେଇକରି। ତ କଥା ହେଲା, ସରକାର ରାଜ୍ୟ ସରକାର ବି ଜାଣିସାରିଲେଣି ଯେ ଅନେକ ଗୁଡ଼ିଏ ପ୍ୟାକ୍ସର କର୍ମଚାରୀ ଯାଇକି ରାଜଧାନୀରେ ମଧ୍ୟ ଧାରଣାରତ ଅଛନ୍ତି। ତ ଏବେ କଥା ହେଲା, ସେମାନେ ଯେଉଁ ଧାନ କିଣିବା କଥା କହୁଛନ୍ତି, ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପାଖରୁ ଚିଠି ଆସିଛି ତାଙ୍କୁ, ତ ସେମାନେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିକି ଧାନ କିଣନ୍ତୁ। ପ୍ରଶ୍ନ ପଚାରୁଛି ଚାଷୀ, କିନ୍ତୁ ଉତ୍ତର ଆସୁନି। ଧାନ ବିକି ପାରୁନି, ମଣ୍ଡିରେ ଜଗି ବସିଛି ବର୍ଷକର ପରିଶ୍ରମକୁ ନେଇ, ସେପଟେ କହିଦେଇ ଚୁପ୍ ବସିଯାଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।